ଡକ୍ଟର ଉତ୍ତରାଜ ମହାନ୍ତ। ମୁଁ କଙ୍କାହାଡ଼ ଗୋଲ୍ଡେନ୍ ଆଗ୍ରୋଫେଡ୍ ଫାର୍ମସ୍ ପ୍ରଡ୍ୟୁସର୍ କମ୍ପାନୀର ସିଇଓ ଅଛି। ଆଉ ଆମେ ଏଇ ବର୍ଷ ପ୍ରାୟ ଏଫପିଓ ତରଫରୁ 100 ଏକର ଜମିରେ ଲଙ୍କା ଚାଷ କରିବା ପାଇଁ ଚିନ୍ତା କରୁଛୁ। ତା ସହିତ ଚାଷୀମାନଙ୍କର ବି କିଛି ଏରିଆରେ ଚାଷ କରିବ ବୋଲି ଚିନ୍ତା କରୁଛୁ ଲଙ୍କା। ଆଉ ଯେଉଁଟା ହିଲି ଏରିଆ ଅଛି ଆମର, ଯେଉଁଟାକି ଲଙ୍ଗଳ ବା କୌଣସି ଚାଷ କରିହେଉନି, ସେ ଜାଗାରେ ଜଡ଼ା ତେଲ ଚାଷ କରିବୁ, ଜଡ଼ା ଚାଷ କରିବୁ, ଯେଉଁଟାକ ପକାଇଦେଲେ ସେଥିରୁ ମଞ୍ଜୁରୀ ବାହାରି ଚାଷ ହେବ। ଆଉ ଆମର ସେ ପାଖରେ ଗୋଟେ ଡ୍ୟାମ୍ ଅଛି, ତା'ର ହେଉଛି ଦଣ୍ଡାଧର ଡ୍ୟାମ୍। ଦଣ୍ଡାଧର ଡ୍ୟାମ୍ରେ ଆଗରେ ସୋସାଇଟି ତରଫରୁ ଗୋଟେ ମାଛ ଚାଷ ଅଛି, ଆମ ଏଫ୍ଏ ତରଫରୁ କି ସୋସାଇଟିରେ ସେଠି ମାଛ ଚାଷ କରିବୁ ବୋଲି ଆମେ ଚିନ୍ତା କରିଛୁ। ଭାରି ଖୁସି ଲାଗୁଛି ଏବଂ ଲୋକଙ୍କର ଯେଉଁ ତା'ର ପ୍ରୋବ୍ଲେମ୍ଟା ସେଇଟା ୟା ଭିତରେ ସମାଧାନ ହେଉଛି, ଆଉ କିଛି ଲୋକ ଜାଣୁଛନ୍ତି, ତାକୁ ମାର୍କେଟିଂ କରାଯିବ, ସେଥିପାଇଁ ଖୁସି ଅଛି।